ନର୍ମାଲି ପାଣିରୁ ଗୋଟେ ସାଧାରଣ ଭୋଲ୍ଟ ମିଳୁଛି, ସେଯୋଗୁଁ ମୁଁ ତାକୁ ନର୍ମାଲି ଗୋଟେ 24 ପ୍ଲେଟ୍ ଦେଇକି ସିଷ୍ଟମ୍ କରିଦେଇଛି। ଆକ୍ଚୁଆଲି 24ଟା ହେଉଛି 12 ଭୋଲ୍ଟକୁ ପଳାଇଯାଉଛି, ଅଧା ହେଇଯାଉଛି, ତ ଦେଲା ଅଛି ଲୋଡ଼୍ଟା ଠିକ୍ ରହୁଛି, ତ ଡିସିରୁ ଏସି କନ୍ଭର୍ଟ ହେଇଯାଉଛି। ବଲ୍ ପେଟ୍ରୋଲ ପରେ ପାଣିରୁ ବିଦ୍ୟୁତ୍ ଉତ୍ପାଦନ, ପାଣିରୁ ବିଦ୍ୟୁତ୍ ଉତ୍ପାଦନ କରି ଚର୍ଚ୍ଚା ରହି ଖୋର୍ଦ୍ଧାର ଅଜୟ ସରକାରୀ ସ୍ତରରେ ସହଯୋଗ ଓ ପ୍ରୋତ୍ସାହନ ପାଇଁ ଦାବି। କିଛି ନୂଆ କରିବାର ନିଶା ହିଁ ଉଦ୍ଭାବନର ବାଟ ଦେଖାଇଥାଏ, ଯାହାକୁ ସମ୍ଭବ କରି ଦେଖାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜାଁଳା ପଞ୍ଚାୟତ ରାଧାଚରଣପୁରର ଅଜୟ ବେହେରା। ପେସାରେ ସେ ଜଣେ ଇଲେକ୍ଟ୍ରିସିଆନ, ପୂର୍ବରୁ ପ୍ଲାଷ୍ଟିକ ଓ ପଲିଥିନକୁ ବ୍ୟବହାର କରି ପେଟ୍ରୋଲ ବାହାର କରି ଅଜୟ ଚର୍ଚ୍ଚାକୁ ଆସିଥିଲେ। ଏବେ ସେ ପାଣି ଓ ନିଜ ନିର୍ମିତ କେତେଗୋଟି ସେଲ୍ରୁ ବିଦ୍ୟୁତ୍ ଉତ୍ପାଦନ କରୁଥିବା ଦାବି କରିଛନ୍ତି। ବିନା ବ୍ୟାଟେରୀ ବିନା ବିଦ୍ୟୁତ୍ ଚାର୍ଜରେ କେବଳ ନିଜ ନିର୍ମିତ କେତୋଟି ସେଲ୍ରେ ପାଣିରେ ବୁଡ଼ାଇ ବିଦ୍ୟୁତ୍ ସେ ଉତ୍ପାଦନ କରୁଛନ୍ତି। ସେଲ୍ରେ ପାଣି ପକାଇବା ପରେ ସେହି ପାଣିରୁ ଉତ୍ପାଦନ ହେଉଥିବା ବିଦ୍ୟୁତ୍ରେ ବଲ୍ବ ଓ ଫ୍ୟାନ୍ ବୁଲୁଥିବା ଦେଖିବାକୁ ମିଳିଛି। ମୁଁ ଭାବିଲି ଆକ୍ଚୁଆଲି ଲୁଣି ପାଣିଟା ଆମେ ଘରେ ୟୁଜ୍ କରିପାରିବାନି, କାରଣ ଗୋଟେ ସମୁଦ୍ର ଯିବା ପାଣି ପାଇଁ ନା ଗୋଟେ ଲୁଣ ଆଣିକି ଫେଣ୍ଟିକି ପକାଇବା, ତ ସେଇଟା ଗୋଟେ ସମ୍ଭବ ନୁହଁ। ତ ଜିନିଷ ହେଉଛି ନର୍ମାଲି ପାଣି ପାଇଁ ମୁଁ ଟ୍ୟାଲ୍ କରିଥିଲି, ନର୍ମାଲି ପାଣି ଟ୍ୟାଲ୍ କରିବାକୁ ମୁଁ ଆକ୍ଚୁଆଲି 1.5 ମାସ 2 ମାସ ପଳାଇଛି ଆଧିରେ ଟ୍ୟାଲ୍ ପାଇଁ, କେଉଁ ମେଟେରିଆଲ ଆକ୍ଚୁଆଲି ନର୍ମାଲି ପାଣି, କାରଣ ନର୍ମାଲି ପାଣିରେ କେବେ ବି ରିଆକ୍ସନ୍ କରୁନି କେଉଁ ମେଟେରିଆଲ। ତ ମୁଁ ତାକୁ ଖୋଜି ଆକ୍ଚୁଆଲି ପାଇଥିଲି, ମାନେ ମେଟେରିଆଲ 3 ପ୍ରକାର ମେଟେରିଆଲ ୟୁଜ୍ ହେଉଛି ଆଧିରେ। ତ ଜିନିଷ ହେଉଛି ତାକୁ ଥରେ ପାଣିରେ ଦେଲା ମାନେ ସିଏ ପାଣି ଥିବା ଯାଏଁ ସିଏ ଆମକୁ ଦେଉଥିବ ଭୋଲ୍ଟ, ଯେମିତି ନାହିଁ ଯେ ଗୋଟେ ସେଲ୍ ଟାଇପ୍ର ସେଲ୍ ଲୋଡ଼୍ ଦେଲେ କମିଯିବ, ଇଏ ନାହିଁ ସେ ଜିନିଷ। ତ ପାଣି ଥିବ ସେ ଚାଲିଥିବ, ସେ କଣ୍ଟିନ୍ୟୁ ତା'ର ଚାଲିଥିବ ପ୍ରୋସେସିଂଟା ଲାଇଟ୍ର, ସେଲ୍ ବ୍ୟବହାର କରିବା ତ 3-4 ଦିନ ଆକ୍ଚୁଆଲି କଣ୍ଟିନ୍ୟୁ ଚଳିବା, ତ ସିଏ ଲାଇଫ୍ ଟାଇମ୍ ପାଇଁ ଖରାପ ହୋଇଯିବ, ତ ଆଉ ୟୁଜ୍ ହେବନି ସେଲ୍ଟା। ଆମେ ଇଏ କିନ୍ତୁ ଓଲ୍ଟା, କିନ୍ତୁ ଇଏ ଆମର ପାଣି ଯେତେ ମଜା ଥବ ଯାଦିରେ ସେତେ ମଜା କଣ୍ଟିନ୍ୟୁ ଆମକୁ ଲାଇଟ୍ ମାନେ ଏନର୍ଜି ଦେଇ ଚାଲିଥିବ। ପେଟ୍ରୋଲ ତ ବାହାର କରିଥିଲା ସେଇଟା ବି ଭଲ ଲାଗୁଥିଲା, ତାପରେ ତ ବନ୍ଦ ବାନ୍ଧ ହେଇଛି, ଆଉ ପଇସା ପତ୍ର ହୋଇପାରିଲାନି, କିଛି ସହାୟତା ବି କିଛି କୁଆଡ଼ୁ କିଛି ମିଳିପାରିଲାନି, ଆଉ ଏବେ ବି ଇଏ ପୁଣି ଗୋଟେ କ'ଣ ପାଣିରେ ଗୋଟେ ଲାଇଟ୍ ଫାଇଟ୍ ଜଳେଇବ ବୋଲି ତାକୁ ଗୋଟେ ବି କେଉଁଠି ଶିଖିବାର ନାହିଁ କି କୁଆଡ଼େ ଯିବାର ନାହିଁ, ନିଜେ ନିଜେ ତା ଇଏରେ ମାନେ ବୁଦ୍ଧି ବଳରେ ଇଏ କରି ଚଲେଇଛି, ଏଇଟା ବି ଦେଖିକି ଆହୁରି ଖୁସି ଲାଗିଲାଣି ଆଜ୍ଞା। ମେନ୍ କଥା ହେଲା ପଇସା ପତ୍ର ନାହିଁ, ଅଭାବ ଗରିବ ଲୋକ, ଜମିବାଡ଼ି ନାହିଁ କି କିଛି ଆଉ ନାହିଁ, ଦିହ ବ୍ୟତୀତ ହଁ, ଆଉ ତାପରେ ଆଗେଇବା ପାଇଁ ହେଲେ କିଛି ଯଦି ସହାୟତା ମିଳିବ, କିଛି ସେ ପେଟ୍ରୋଲ ହେଉ କିମ୍ବା କିଏ ଏଇଠି ଗୋଟେ କଲାଣି, ୟାକୁ କଲେ ଗୋଟେ ବଡ଼ ଆକାର, ଏଇନା ଛୋଟ ଆକାର କରି ଆଜ୍ଞା ଦେଖାଉଛି, ଆଉ ଗୋଟେ ବଡ଼ ଆକାର କରିବ ଭଲ ଲାଇଟ୍ ହେବ ଇଏ ହେବ, ସେଥିପାଇଁ ପୁଣି ପଇସା ଦରକାର, ଆଉ ସିଏ ବି ଧନ ନାହିଁ ହାତରେ ଆଜ୍ଞା ହଁ, ଆଉ ଏଇଟା ବି ବହୁତ ଖୁସିର କଥା, ସମସ୍ତେ ବି ଶୁଣିକି ବହୁତ ଗର୍ବ। ଆର୍ଥିକ ଅନଟନ ଯୋଗୁଁ ଅଜୟ ବିଶେଷ ପାଠ ପଢ଼ିନାହାନ୍ତି ସତ, କିନ୍ତୁ ଭାଗ୍ୟ ତାଙ୍କୁ ତାଙ୍କ ଲକ୍ଷ୍ୟ ପଥରୁ ବିଚ୍ୟୁତ କରିପାରିନାହିଁ। ସ୍ୱଳ୍ପ ଆୟରେ ମଧ୍ୟ ସେ ପରିବାରର ଗୁଜରାଣ ମେଣ୍ଟାଇବା ସହିତ ଏଭଳି ପ୍ରୟାସ କରି ସେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିପାରିଛନ୍ତି। ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳିପାରିଲେ ଅଜୟ ଆଗକୁ ଆହୁରି କିଛି ବଡ଼ ଧରଣର କରି ଦେଖାଇବାର ଆଶା ରଖିଛନ୍ତି। ବହୁତ ବହୁତ ଖୁସି ଲାଗିଲା, ଭାଇ ଗୋଟା ଆମ ଗାଁର ଭାଇ ଗୋଟା ପିଲା ପ୍ଲାଷ୍ଟିକରୁ ପେଟ୍ରୋଲ ପଲିଥିନ ପଲିଥିନ ମାନେ ରିଜେକ୍ଟ ପେଟ୍ରୋଲ ପେଟ୍ରୋଲ ବାହାର କରୁଛୁ, ବହୁତ ଖୁସି ଲାଗିଲା ବି। ପ୍ରଥମେ ପଲିଥିନ ଓ ପ୍ଲାଷ୍ଟିକରୁ ବାହାର କରିଥିଲେ ଅଜୟ ପେଟ୍ରୋଲ, ସେ ସମୟରେ ବହୁତ ଚର୍ଚ୍ଚାରେ ଥିଲେ ଅଜୟ। ବର୍ତ୍ତମାନ ପାଣି, ସାଧାରଣ ପାଣି ଯେଉଁ ଆମେ ଘରେ ବ୍ୟବହାର କରୁଛେ ଓ ସେଲୁ ବିଦ୍ୟୁତ୍ ଉତ୍ପାଦନ କି ପୁଣି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଅଜୟ। ଅଜୟଙ୍କର କିଛି ନୂଆ କରିବାର ଆଶା ତାଙ୍କୁ ଆଜି ଉଦ୍ଭାବନର ବାଟ ଦେଖାଇଛି। ନିଶ୍ଚିତ ସରକାରଙ୍କର ସହଯୋଗ ହେଲେ ଅଜୟଙ୍କର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ବିଦ୍ୟୁତ୍ ଉତ୍ପାଦନ କଥା କୁହନ୍ତୁ ଆଉ ପଲିଥିନରୁ ପେଟ୍ରୋଲ, ଆଗକୁ ଯାଇପାରନ୍ତା, ଏ ମାନବ ସମାଜ ପାଇଁ ବହୁତ ଉପାଦେୟ ସାଧିତ ହୋଇପାରନ୍ତା। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାଇଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।